ନମସ୍କାର, ମୁଁ ଅଲ୍ ଓଡ଼ିଶା ବ୍ଲକ୍ ଏଜୁକେସନ୍ ଅଫିସରେ ସମଗ୍ର ଶିକ୍ଷା କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ରାଜ୍ୟ ସଭାପତି ଅଛି। ମୋ ନାଁ ହେଲା ଆଶିଷ ରଞ୍ଜନ ବିଶ୍ୱାଳ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଦୀର୍ଘ 13 ବର୍ଷ ହେଲା ସମଗ୍ର ଶିକ୍ଷା ଅଧୀନରେ ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରେ କାର୍ଯ୍ୟରତ। ଆମର ଯୋଗ୍ୟ ଆମର ଶିକ୍ଷାଗତ ଯୋଗ୍ୟତା ମାଷ୍ଟର ଡିଗ୍ରୀ ଅଟେ। ଆମର କାର୍ଯ୍ୟକୁ ଦେଖିଲେ ଆପଣ ଅନୁଭବ କରିପାରିବେ ଯେ ଆମର କାର୍ଯ୍ୟରେ କାର୍ଯ୍ୟଦକ୍ଷତା ଉପରେ କୌଣସି ଅନୁଶୋଚନା ନାହିଁ। ଦୀର୍ଘ 13 ବର୍ଷ କାମ କରିସାରିଲା ପରେ ଆମେ ବିଭିନ୍ନ ଦାବି ନେଇକି ବିଭିନ୍ନ ସମୟରେ ପୂର୍ବ ସରକାର, ବର୍ତ୍ତମାନ ସରକାରକୁ ଆମର ଦାବି ଜଣାଇଛୁ। ଆଉ ମୁଖ୍ୟ ଦାବି ହେଲା, ଯେହେତୁ ଆମେ ଗୋଟେ ରେଗୁଲାର ଏଷ୍ଟାବ୍ଲିଶମେଣ୍ଟରେ 13 ବର୍ଷ ହେଲା କାମ କଲୁଣି, ଉଭୟ ସମଗ୍ର ଶିକ୍ଷା ଓ ରେଗୁଲାର ଏଷ୍ଟାବ୍ଲିଶମେଣ୍ଟର କାମ ଆମେ କରୁଛୁ, ତେଣୁକରି ଆମର ସରକାରଙ୍କ ପାଖରେ ଗୋଟେ ଅନୁରୋଧ ଥିଲା ଯେ ଆମେ ଯେହେତୁ ଉଭୟ କାମ କରିପାରୁଛୁ, ଆବଶ୍ୟକ ଅନୁସାରେ ଜରୁରୀ କାର୍ଯ୍ୟ ବି କରୁଛୁ, ତେଣୁକରି ଆମକୁ ଆମର ପଦବୀ ଗୁଡ଼ିକୁ ବ୍ଲକ୍ ଏଜୁକେସନ୍ ଅଫିସରେ ମର୍ଜ କରାଯାଇ ଆମକୁ ସେଥିରେ ଆବଜର୍ଭ କରାଯାଉ। 1 ନମ୍ବର ପଏଣ୍ଟ ଥିଲା। 2 ନମ୍ବର ଥିଲା ଯେ ଦୀର୍ଘ 13 ବର୍ଷ କାମ କରିସାରିଲା ପରେ ଆମର 6ରୁ 7 ବର୍ଷ ହେଲା ଆମ ଦରମା ବୃଦ୍ଧି ହୋଇନାହିଁ। 3 ନମ୍ବର ହେଲା, ଥରେ ଦରମା ବଢ଼ିଲେ 4 5 ବର୍ଷ ଦରମା ବୃଦ୍ଧି କରାଯାଏ ନାହିଁ। ତ ଏଭଳି ଅନ୍ୟାୟକୁ ଆମେ ବାରମ୍ବାର ବିଭିନ୍ନ ଫୋରମରେ ବିଭିନ୍ନ ଅଧିକାରୀଙ୍କୁ ଆମେ ବାରମ୍ବାର ଆମର ଦାବି ଜଣାଇଛୁ। ଇଭିନ୍ ଆମେ ଗତ ଫେବୃଆରୀ ମାସରେ ଏକ ଆନ୍ଦୋଳନ କରିଥିଲୁ। ସେଥିରେ ଆମକୁ ପ୍ରତିଶ୍ରୁତି ମିଳିଥିଲା, ଆପଣ ଆନ୍ଦୋଳନରୁ ଓହରି ଗଲେ ଆପଣଙ୍କର କାର୍ଯ୍ୟ ବହୁତ ଜଲ୍ଦି ସମାପନ ହେବ। ସେ ବି କରାଗଲା ନାହିଁ। ଦୀର୍ଘ 6 ମାସ ବିତିଗଲା ପରେ ଆମେ ଯାହା ବୁଝିଛୁ, ଆମର ସେଭଳି କିଛି ଯାହା ଆମର ଦାବି ଥିଲା ସେ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେଣୁକରି ବାଧ୍ୟ ହୋଇ ବ୍ଲକ ସମଗ୍ର ଶିକ୍ଷାରେ କାର୍ଯ୍ୟରତ ସମଗ୍ର ଓଡ଼ିଶାର 314 ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ କାର୍ଯ୍ୟରତ, ଭୁବନେଶ୍ୱର ଆଉ କଟକର ସିଏମ୍ସିରେ କାର୍ଯ୍ୟରତ ବା ସିଡିଏରେ, ବିଡ଼ିଏରେ କାର୍ଯ୍ୟରତ କର୍ମଚାରୀ ଆମେ ନିଷ୍ପତ୍ତି ନେଇଛୁ, ମହାପ୍ରଭୁ ଜଗନ୍ନାଥଙ୍କର ଶରଣରେ ଆମେ ଯିବୁ। ଆସନ୍ତାକାଲି ପୁରୀରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ଦାବିପତ୍ର ଦେବୁ। ଯେହେତୁ ଆମେ ସବୁଆଡ଼ୁ ନିରାଶ ହେଲୁ, ବାଧ୍ୟ ହୋଇକି, ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ସାରା ବିଶ୍ୱ ବ୍ରହ୍ମାଣ୍ଡର କୋଟି କୋଟି ଜଗତର ଆରାଧ୍ୟ ଦେବତା, ତେଣୁକରି ଆମେ ବି ଓଡ଼ିଆ, ତେଣୁକରି ମହାପ୍ରଭୁଙ୍କ ଉପରେ ସମସ୍ତ ଓଡ଼ିଆଙ୍କର ଏକ ଭାବ ଆବେଗର ସମ୍ପର୍କ ବିଶ୍ୱାସ ଅଛି। ତେଣୁ ସେଇ ସମ୍ପର୍କକୁ ଆବେଗକୁ ନେଇ ଯେହେତୁ ଆମେ ଚାରିଆଡ଼େ ସବୁବେଳେ ନିରାଶ୍ରୟ ହେଇଛୁ, ସହାୟତା କେଉଁଠି ପାଇନାହୁଁ, ବାଧ୍ୟ ହୋଇ ଆମେ ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ପୁରୀରେ ଓଡ଼ିଶାରୁ ସବୁ ଜିଲ୍ଲାରୁ ଆସିଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କ ଉପସ୍ଥିତିରେ ଆମେ ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ଦାବିପତ୍ର ଦେବୁ। ସେ ବିଷୟରେ ବି ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣେଇଛୁ। ତେଣୁକରି ଅନୁଭବ କଲୁ, ଯେତେବେଳେ ନିରାଶ୍ରୟ ହେଲୁ, ସମସ୍ତେ ଆମେ କାଲି ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ଯିବୁ ଓ ଆମର ଦାବିପତ୍ର ମହାପ୍ରଭୁଙ୍କୁ ଜଣେଇବୁ। ତାହାପରେ ଦେଖିବୁ ଯେ ଓଡ଼ିଶାରେ ମହାପ୍ରଭୁଙ୍କ ଇଚ୍ଛାରେ ତ ଶାସନ ଚାଲେ, ଏଠି ପତ୍ର ବି ହଲେ ନାହିଁ। ଯଦି ଆମେ ନ୍ୟାୟରେ ଥିବୁ, ମହାପ୍ରଭୁ ଜଗନ୍ନାଥ ଆମକୁ ନ୍ୟାୟ ଦେବେ। ଯଦି ଆମେ ନ୍ୟାୟ ନ ପାଇଲୁ, ତାହେଲେ ସାମୂହିକ ଭାବରେ ଆସନ୍ତାକାଲି ଆମେ ଏକ ନିଷ୍ପତ୍ତି ନେବୁ କ'ଣ କଲେ ତାର ପରବର୍ତ୍ତୀ ପଦକ୍ଷେପ ହେବ। ତେଣୁକରି ଯେହେତୁ ମହାପ୍ରଭୁଙ୍କ ଶରଣରେ ଯିବୁ, ଆଶା କରିବୁ ଆମେ ନ୍ୟାୟ ପାଇବୁ ବୋଲି। ଧନ୍ୟବାଦ। ଆଶା କରିବି ଓଡ଼ିଶାର ସମସ୍ତ ମିଡ଼ିଆ ବନ୍ଧୁ ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ। ଏ ମିଡ଼ିଆଟିକୁ, ଏ ନ୍ୟୁଜ୍ଟିକୁ ଯଦି ଓଡ଼ିଶାରେ ସବୁ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିବେ, ହୁଏତ ଆମ ନ୍ୟାୟ ପାଇବାରେ ଟିକେ ସହଜ ବା ହେଇପାରେ। ଆଶା କରିବି ଆପଣମାନେ ଆମକୁ ସମସ୍ତଙ୍କୁ ସହଯୋଗ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।